ଗାନ୍ଧୀଙ୍କଠୁ ବଡ ହେଇଯିବ ରାଷ୍ଟ୍ରପତି, ଗାନ୍ଧୀଙ୍କଠୁ ବଡ ହେଇଯିବ ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ତାଠୁ ବଡ ହେଇଗଲେ ରାଷ୍ଟ୍ରପତି। ନା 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 ନା, ଗାନ୍ଧିଜୀଙ୍କୁ ବଡ଼ ହେଉଛି ତୁ। ତମ ବାପ ପୁଅ ଦୁଇଟା ହେଉଛି ଗାନ୍ଧିଜୀଙ୍କ ଠାରୁ, ଗାନ୍ଧିଜୀଙ୍କ ଠାରୁ ବଡ଼। ବିଶ୍ୱାସ କରିବନି, ଯେବେଠୁ ବିଜେପି କ୍ଷମତାକୁ ଆସିଛି ଓଡ଼ିଶାରେ, ଇଏ ୟା ମୁଣ୍ଡ ମାନେ ୟା ମୁଣ୍ଡଟା ଟୋଟାଲି ହାଇଜାକ୍ ହେଇଯାଇଛି। ମାନେ ୟା ମୁଣ୍ଡ ୟା ଆଉ ୟା ନିୟନ୍ତ୍ରଣରେ ନାହିଁ। ଯେତେବେଳେ ନା ଯେତେବେଳେ ଆପଣ ଗୋଟେ ଦେଖୁଥିବେ, ଯେତେବେଳେ ନା ଯେତେବେଳେ ହଉ ଗୋଟେ ଇଆଡ଼ୁ ସିଆଡ଼ୁ ଆସି ଗୋଟେ ପାଗଳାମି ଇଆଡ଼ୁ ସିଆଡ଼ୁ ଆସି ଇଏ କରୁଥିବ ହେଲା। ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ବି ସେ ଛାଡ଼ିଲାନି, ରାଷ୍ଟ୍ରପତିଙ୍କୁ ବି ନେଇକି ମାନେ ଚଲେଇଲା, ତାର ପାଗଳାମି ଚଲେଇଲା। ରାଷ୍ଟ୍ରପତି ଆମ ଦେଶବାସୀଙ୍କଠୁ ଇମ୍ପୋର୍ଟାଣ୍ଟ ନୁହଁ, ସେଇଟା ଖାଲି ଗୋଟେ ବାହାନା ଭାବନ୍ତୁ। ରାଷ୍ଟ୍ରପତି ଆମ ଦେଶବାସୀଙ୍କଠୁ ଇମ୍ପୋର୍ଟାଣ୍ଟ ନୁହଁ। ନା ନା ନା, କିଏ କହିଲା ରାଷ୍ଟ୍ରପତି କ'ଣ ଦେଶବାସୀଙ୍କଠୁ ଇମ୍ପୋର୍ଟାଣ୍ଟ? ଦେଶବାସୀଙ୍କ ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତୁ, ତୋ ବାପା। ତମେ ଦୁଇ ଜଣ ଯାକ ଦେଶବାସୀଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଲୋକ। ମାନେ ଏମିତି ଗୋଟେ ପାଗଳାମିରେ ୟାଙ୍କର ସୀମା ଗୋଟେ ଲିମିଟ୍ କ୍ରସ୍ କରିଗଲାଣି। ମାନେ ଏମାନଙ୍କୁ ସରକାର ଏପର୍ଯ୍ୟନ୍ତ ଗିରଫ କ'ଣ ପାଇଁ କରିନି କିଛି ଜଣାପଡ଼ୁନି, ମାନେ ଜାଣି ହେଉନି। ମାନେ ଦେଶରେ ଯିଏ ମାନେ ସର୍ବୋତ୍ତମ ନାଗରିକ ରାଷ୍ଟ୍ରପତି, ଯିଏକି ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ, ଇଏ ତାଙ୍କୁ ସେମାନଙ୍କୁ ଛାଡ଼ିଲେନି, ସେମାନେ ମାନେ ତାଙ୍କୁ ବି ଛାଡ଼ିଲେନି, ତାଙ୍କୁ ବି ନେଇକି ମାନେ ଖରାପ ମନ୍ତବ୍ୟ ମାନେ ଦେଲେ। ଆମେ ତ ଅହିଂସାରେ ଲଢୁଛୁ ଏଠି, ଆମେ ତ ଚୁପଚାପ ବସିଛୁ, ତାଙ୍କୁ ଏତେ ଡର କ'ଣ ପାଇଁ? ଏଇ ପୁଣି କହିଲାଣି ଆମ ଦେଶ ଆରମ୍ଭ ହେଇଛି ହିଁ ମାନେ ଆନ୍ଦୋଳନରୁ। ଓହ, ମାନେ ଇଏ ନିଜେ ନିଜେ ଭାବୁଛି ମହାତ୍ମା ଗାନ୍ଧୀ ନା ମହାତ୍ମା ଗାନ୍ଧୀର ପୁଅ ହେଲା। ମହାତ୍ମା ଗାନ୍ଧୀ ଆନ୍ଦୋଳନ କରି ଦେଶକୁ ସ୍ୱାଧୀନ କରିଥିଲେ, ଇଏ କହୁଛି ମୁଁ ବି ସେମିତି ଆନ୍ଦୋଳନ କରିକି ପୁରା ଓଲଟେଇ ଦେବି ସବୁ। ତୁମେମାନେ ଯେଉଁଟାରେ ଆନ୍ଦୋଳନ କରୁଛ ନା ହେଲା, ୟାକୁ ଆନ୍ଦୋଳନ ନୁହେଁ, ୟାକୁ କୁହନ୍ତି ପାଗଳାମି ହେଲା। ମେଣ୍ଟାଲି କଣ୍ଡିସନ୍ ଯାହାର ଖରାପ ହେଇଯାଏ ସେମାନେ ଏଇ ଟାଇପ୍ର ଆନ୍ଦୋଳନ କରନ୍ତି। ଦେଖ, କିଏ ମଦ ପିଇ ଗଡ଼ୁଛି, କିଏ ବାନ୍ତି କଲାଣି, କିଏ ଡିଜେ ବଜେଇ ନାଚିଲେଣି, ଏଇ ଟାଇପ୍ର ଆନ୍ଦୋଳନ ତୁମେମାନେ କରୁଛ ନୁହଁ କି? ଆମ ଦେଶ ଆରମ୍ଭ ହେଇଛି ହିଁ ଆନ୍ଦୋଳନରୁ, ଅହିଂସାରୁ। ଓହୋ, ପୁରା ଅହିଂସା, ପୁରା ଅହିଂସା ନୀତିକି ପୁରା ଆପଣେଇ ନେଇଛି। ମହାତ୍ମା ଗାନ୍ଧୀ ତ ନିଜକୁ ସେ ମହାତ୍ମା ଗାନ୍ଧୀର ପୁଅ ନହେଲେ ଆଉ କ'ଣ ଭାବୁଛି ସେ ହେଲା। ଆମେ ଅହିଂସାରେ ବସୁଛୁ ଆଉ ଏମାନଙ୍କର ଡର କ'ଣ ପାଇଁ? ଭାଇ ଇଏ ମାନେ ନିଜକୁ ଗୋଟେ ବହୁତ ବଡ଼ ସାହସୀ ଲୋକ ଭାବେ ଓଡ଼ିଶାର। ଏ ଭାବେ ଓଡ଼ିଶାରେ ମୁଁ ଗୋଟିଏ ଲୋକ ଅଛି ବହୁତ ସାହସ ଦେଇକି ମୋତେ ସମସ୍ତେ ନେତା ମନ୍ତ୍ରୀ ସରକାର ସମସ୍ତେ ମୋତେ ଡରନ୍ତି। କିନ୍ତୁ ଇଏ ଜାଣିନି ଏଇଟା ତାର ହେଉଛି ପାଗଳାମି ବୋଲି। ସେଇଥିପାଇଁ ତ ଇଏ ଏଇ ଟାଇପ୍ର କିଛି ପାଗଳାମି କରେ ବୋଲି ମିଡ଼ିଆ ବାଲା ଠିକ୍ ଜାଣିଛନ୍ତି। ଏହା ପାଖକୁ ଗଲେ କିଛି ଏମିତି ସେ କଥା କହିବ ଲୋକମାନେ ହସି ହସି ଗଡ଼ିଯିବେ। ସେଇଥିପାଇଁ ସବୁବେଳେ ମିଡ଼ିଆ ଭାଇମାନେ ୟା ପାଖକୁ ଯାଉଛନ୍ତି କିଛି ନା କିଛି ଗୋଟେ ପଚାରିବା ପାଇଁ।